ଏଠି ଆମେ ରଖିଛେ ଅଧ କିଲୋ ପଥରମୁଣ୍ଡି ମାଛକୁ, ଯେଉଁଟାକି କି ଆମେ କହିଥାଉ ଗୋଟେ ଲୁଣି ମାଛ। ତ ଏଠି ମୁଁ ପଥରମୁଣ୍ଡି ମାଛକୁ ଭଲସେ କ୍ଲିନ୍ କରିନେଇଛି, ଆଉ ତାକୁ ମଝିରୁ କଟମାର୍କ ଲଗେଇ ନେଇଛି, ଯାହାଦ୍ୱାରା କି ଏତେ ଯେଉଁ ସବୁ ମସଲା ଗୁଡ଼ିକ ଆମେ ଦେବା ପୁରା ବହୁତ ବଢ଼ିଆସେ ତା ଭିତରକୁ ଭିଜିବ। ତ ଆକୁ ତ ଆମେ କ୍ଲିନ୍ କରିକି ରଖିନେଇଛେ, ଏବେ ଏଥିରେ ଆମେ ଦେଇଦେବା ହଳଦୀ ଗୁଣ୍ଡ ଆଉ ଲୁଣକୁ। ଏଠି ମୁଁ ଦେଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲୁଣକୁ। ଏବେ ଆମେ ଲୁଣ ଆଉ ହଳଦୀକୁ ମାଛ ସାଙ୍ଗରେ ବହୁତ ଭଲସେ ମିଶାଇ ନେବା, ଯେମିତିକି ମାଛର ଭିତରକୁ ଲୁଣ ହଳଦୀଟା ପୁରା ବହୁତ ବଢ଼ିଆସେ ଯିବ। ତ ଏଠି ଆପଣମାନେ ଦେଖିପାରୁଥିବେ ଆମର ମାଛରେ ଆମର ଲୁଣ ଆଉ ହଳଦୀ ପୁରା ବହୁତ ବଢ଼ିଆସେ ମିଶିଯାଇଛି। ତ ବାକି ଜିନିଷ ଚାଲନ୍ତୁ ଦେଖିନେବା କ'ଣ କ'ଣ ଏଠି ଆମେ ନେଇଛେ। ଦୁଇଟା ମିଡ଼ିୟମ ସାଇଜ୍ର ପିଆଜ ନେଇଛି, ପିଆଜକୁ ଲମ୍ବା ଆଉ ପତଳା ସାଇପ୍ରେ ଏଠି ମୁଁ କାଟି ନେଇଛି, ଆଉ ଦୁଇଟା ମିଡ଼ିୟମ ସାଇଜ୍ର ଟମାଟୋକୁ ବି ନେଇଯାଇଛି। ଏଠି ଆମେ ନେଇଛେ 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନ୍କୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ ସବୁଠୁ ପ୍ରଥମେ ଆମେ ମାଛକୁ ଭାଜିବା। ମାଛକୁ ଭାଜିବା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରିନେଇଛି, କରେଇରେ ଦେଇଦେଇଛି 3 ବଡ଼ ଚାମଚ ରିଫାଇନ୍ ତେଲକୁ। ପ୍ରଥମେ ଏଠି ଆମେ ତେଲକୁ ପୁରାପୁରି ହାଇ ଫ୍ଲେମ୍ରେ ଭଲସେ ଗରମ କରିନେବା, ତାପରେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ଭଲସେ ତେଲଟା ଆମର ଗରମ ସାରିବା ପରେ ହିଁ ସେଥିରେ ଆମେ ମାଛକୁ ଭାଜିବା, ଯାହାଦ୍ୱାରା କି ମାଛକୁ ଯେତେବେଳେ ଆମେ ଆରପଟ ସାଇଡ୍ କୋଲ୍ଟିବା ମାଛଟି ଆମେ ଜମା ବି ଭାଙ୍ଗିବନି। ତ ଏଠି ଆପଣମାନେ ଦେଖିପାରୁଥିବେ ଆମେ ମାଛକୁ ଦେଇଦେଇଛେ, ଆଉ ତେଲଟି ମଧ୍ୟ ଏଠି ଆମର ପୁରାପୁରି ପରଫେକ୍ଟ ଅଛି। ତ ଗୋଟେ ପଟ ସାଇଡ୍ ମାଛ ଏଠି ଆମର ହେଇଗଲାଣି, ତ ତାକୁ ଆମେ କେୟାରଫୁଲି ଆରପଟ ସାଇଡ୍ କୋଲ୍ଟି ନେବା, ଆଉ ମାଛକୁ ପ୍ରେସ୍ କରିକି ତାକୁ ଆମେ ଭଲସେ ଭାଜିବା, କାହିଁକିନା ପଥରମୁଣ୍ଡି ମାଛଟି ଟିକେ ଆମର ମାଉଁସଳିଆ ମାଛଟା ହେଇଥାଏ, ତେଣୁକରି ତାକୁ ଟିକେ ଆମେ ପ୍ରେସ୍ କରିକି ଭାଜିବା, ଯାହାଦ୍ୱାରା କି ତା'ର ଭିତରୁ ମଧ୍ୟ ମାଛଟି ଆମର ପୁରାପୁରି ପରଫେକ୍ଟ କୁକ୍ ହେବ। ତ ଏଠି ଆମର ଏଇ ମାଛଟା ହେଇକି ଆମର ରେଡ଼ି ହେଇଯାଇଛି, ୟାକୁ କାଢ଼ିନେବା। ସେମ୍ ପ୍ରୋସେସ୍ରେ ବାକି ସବୁ ମାଛ ଗୁଡ଼ିକୁ ମଧ୍ୟ ଆମେ ଭାଜିନେବା। ତ ଏଇଠି ମୁଁ ସବୁ ମାଛକୁ ଟିକେ କଡ଼ା କରିକି ଭାଜିଛି, ଏଠି ମୁଁ ବାକି ମାଛକୁ ବି ଦେଇଦେଉଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଆମର ସବୁ ମାଛ ଗୁଡ଼ିକ ଭାଜି ହେଇକି ବିଲକୁଲ ରେଡ଼ି ହେଇଯାଇଛି। ମାଛ ଭଜା ତ ଏଠି ଆମର ରେଡ଼ି ହେଇଯାଇଛି, ଆଭ୍ୟଙ୍କ ଚାଲନ୍ତୁ ଆମେ ମସଲାକୁ ରେଡ଼ି କରିବା। ତ ଏଠି ମୁଁ ନେଇଯାଇଛି ଆଉ ଗୋଟେ ପ୍ୟାନ୍ ଦେଇଦେଇଛି, ସେଥିରେ ଅଳ୍ପ କିଛି ତେଲ। ଏବେ ଏଥିରେ ଆମେ ଦେଇଦେବା ଅଧିକ କ୍ୱାଣ୍ଟିଟିର ପିଆଜକୁ। ପିଆଜ ଆପଣ ଏଥିରେ ଯେତେ ଅଧିକ ଦେବେ ମାଛ ମସଲାର ଟେଷ୍ଟ ସେତେ ବଢ଼ିଆ ଆସିବ। ତ ପ୍ରଥମେ ଆମେ ପିଆଜକୁ ଭାଜିବା ଗ୍ୟାସ୍ ଫ୍ଲେମ୍କୁ, ଏଠି ମୁଁ ମିଡ଼ିୟମ୍ରେ ରଖିଛି। ତ ଏଠି ଆପଣମାନେ ଦେଖିପାରୁଥିବେ ପିଆଜର କଲର୍ ହାଲକା ଟିକେ ଚେଞ୍ଜ ହେଇସାରିବା ପରେ ସେଥିରେ ଆମେ ଦେଇଦେଲେ ଅଦା ରସୁଣର ପେଷ୍ଟକୁ। ତ ଏବେ ଆମେ ଅଦା ରସୁଣକୁ ପିଆଜ ସହିତ ଭାଜିବା ହେଇଯାଇଛି 2 ମିନିଟ୍। ତ ଏବେ ଏଥିରେ ମୁଁ ଦେଉଛି 1 ବଡ଼ ଚାମଚ ଚିକେନ୍ ମସଲାକୁ ଆଉ 1 ଚାମଚ ଲଙ୍କା ଗୁଣ୍ଡକୁ। ଆପଣ ଯେତିକି ରାଗ ପସନ୍ଦ କରନ୍ତି ଆପଣ ଆପଣଙ୍କ ହିସାବରେ ଲଙ୍କାକୁ କମ୍ ବା ବେଶୀ କରିପାରିବେ। ଏବେ ଆମେ ମସଲାକୁ ଭଲସେ କଷିବା, ଯେମିତିକି ଅଦା ରସୁଣର କଞ୍ଚା ସ୍ମେଲ୍ଟି ନ ରହିବ। ଏବେ ଆମେ କ'ଣ କରିବା ନା ଏଥିରେ ଟମାଟୋକୁ ଦେଇଦେବା, ଆଉ ଟମାଟୋ ଆମର ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଆମେ ଭଲସେ କଷିବା। ଟମାଟୋ ଆମର ଜଲ୍ଦି ସିଝିବା ପାଇଁ ସେଥିରେ ଆମେ ଦେଇଦେଲେ ସ୍ୱାଦ ଅନୁସାରେ ଲୁଣ, ଆଉ ତା ସହିତ ଅଳ୍ପ ଟିକେ ପାଣି, ଯାହାଦ୍ୱାରା କି ମସଲାଟି ଯେମିତି ଆମେ ତଳେ ନ ଲାଗିବ। ତ ଗ୍ୟାସ୍ ଫ୍ଲେମ୍କୁ ଏବେ ଆମେ ପୁରାପୁରି ଲୋ କରିନେବା, ଆଉ ତାକୁ ଭଲସେ ପୁରାପୁରି କୁକ୍ କରିବା ମସଲାକୁ ଏଠି ଆମେ। ଏଠି ଆପଣମାନେ ଦେଖିପାରୁଥିବେ ଆଗ ଅପେକ୍ଷା ଆମର ମସଲାଟି ଭଲସେ କୁକ୍ ହେଇଯାଇଛି, ଆଉ ଟମାଟୋ ମଧ୍ୟ ଏଠି ଆମର ହାଲକା ଟିକେ ମ୍ୟାସ୍ ହେଇଯାଇଛି ବା ଟିକେ ସଫ୍ଟ ହେଇଯାଇଛି। ଏବେ ଆମେ କ'ଣ କରିବା ନା ଏଥିରେ ଗୋଟା ଗୋଟା କରିକି ସବୁ ମାଛକୁ ଦେଇଦେବା, ଆଉ ତାକୁ ଓଲଟ ପାଲଟା କରିକି ଭାଜିବା, ଆଉ ଯେଉଁ ବାକି ମସଲା ସାଇଡ଼୍ରେ ରହିଛି ସେସବୁ ମସଲାକୁ ମଧ୍ୟ ମାଛ ଉପରେ ଲଗେଇ ନେବା, ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଇ ସମୟରେ ପୁରାପୁରି ଲୋରେ ହିଁ ରଖିବେ। ଏଠି ଯେଉଁ ଆମର ବାକି ମସଲା ରହିଯାଇଛି ସାଇଡ଼୍ରେ ସେସବୁ ମସଲାକୁ ମୁଁ ମାଛର ଉପରେ ଦେଇଦେଉଛି, ଯାହାଦ୍ୱାରା କି ମାଛର ଭିତରକୁ ମସଲା ଗୁଡ଼ିକ ଯିବ, ଆଉ ମାଛର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ଏବେ ଆକୁ ଆମେ ଲୋ ଫ୍ଲେମ୍ରେ କଭର୍ କରିକି ଛାଡ଼ି ନେଇଥିଲେ 2-3 ମିନିଟ୍। ଗୋଟେ ପଟ ସାଇଡ଼୍ ହେଇଯାଇଛି, ଆରପଟ ସାଇଡ଼୍କୁ ତାକୁ ଆମେ ଓଲଟି ନେବା, ଆଉ ସେମ୍ ପ୍ରୋସେସ୍ରେ ମଧ୍ୟ ଆମେ ତାକୁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ତ ଏଠି ଆପଣମାନେ ଦେଖିପାରୁଥିବେ ଆମର ମସଲା ଦିଆ ପଥରମୁଣ୍ଡି ମାଛ ଭଜା ହେଇକି ରେଡ଼ି, ଯେଉଁଟାକି ପଖାଳ ଭାତ ସହିତ ଖାଇବା ପାଇଁକା ସ୍ପେଶାଲି ଏଇଟା ଭଲ ଲାଗିଥାଏ। ଆପଣ ନିଜେ ବନାନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି କମେଣ୍ଟ ସେକ୍ସନ୍ରେ ଜଣାନ୍ତୁ।